जुहान नुआखाई एक्सप्रेस संगे मुई अनुराधा खबरमूलकर्मा मुख्य खबर नु काल नु हेबा भैक्सीनेसन टीकाकरण नेकिना प्रतिक्रिया रखले स्वास्थ्य निर्देशक कहले आइथिबा टीका के पठा जाइछि भिन भिन जिल्ला ऑनलाइन आर ऑफलाइन थी पंजीकरण करि परबे लुके बलांगीर जिला परिषद बैठक ने विधायक आर जिलापाल मुहामुही घटना आई जिलापाल ऑफिस घेरो कला कांग्रेस विजु केबीके टंका फिरै देबा के विधायक संतोष सिंह सालुजांकर दाबी तातले गां लुके घेरले क्रसर पथर क्वारी के विरोध करी किना लुकंकर आंदोलन बेआईन पथर ब्लास्टिंग लागिर भिन भिन समस्यार सामना करुतबार अभिजोग पोस्टर धरी की आंदोलन कले नुआपड़ार पांचटा गां लुके नुआपड़ा जंक प्रकल्प पाइन लगे झमेला गुटे आड़े रास्ता रोक आर गुटे आड़े 18 दिन हेबा चाषी धारणा केन्ता हेबा रवि साज फसल ने चाषी समस्या समाधान करी पाइन जोगाबान ने फेल प्रशासन गाँ मन के विकास ग्राउंड के जाइकिना स्थिति पर खिला अर्गस टीम सामना के आयला सरकार विकास रो असली चित्र मौलिक सुविधा वंचित आदिवासी परिवार प्रश्न कहार पाखे बंधा पड़ी सरकार विकास आरु दुल्कुचे मचान जमुचे भीड़ पश्चिम ओडिशार सबु जिला ने चली जिला महोत्सव भिन भिन लोककला नाचगीते दुल्कुचे मचान सांस्कृतिक कार्यक्रम संगे लोकंकर भीड़ महोत्सव के दमदार करुचे आयमा पूरा खबर के कायल नु हेबा वैक्सीनेशन टीकाकरण नेकिना प्रतिक्रिया रखिछन स्वास्थ्य निर्देशक भारत सरकारंकर आड़ू लक्षे टीका आई भिन भिन जिला के टीका पठा जाइछे पुर्णा गाइडलाइन हिसाब से टीकाकरण हेबा आयबा काली ठानु जेन माने सेकेंड डोज कि बुस्टर डोज नाइ नी से माने काल नु नै पारबे सरकारी हॉस्पिटल मान के दिया जिबा टीका दुईटा ऑनलाइन आर ऑफलाइन माध्यम ने पंजीकरण करि पारबे लोक माने गोटे लक्ष टीका आम सरकार भारत सरकार पाखु पाइचु जोटा का आसिक पहुँचला से जो लक्षे टीका को आम विभिन्न जिला सांगे भी आम कल कथबार्ता डिस्कसन मीटिंग होमर पुराणा गाइडलाइन अनुसार से मैंने वैक्सीनेशन साइट कर समस्त को देवे आम जिला मानक टीका अलरेडी कल आसला आम ट्रांसपोर्ट करदेलु से कहुई जी आपणकर अच्छी आम देजे भाग करमी टीका कार्यक्रम सफल पाइबा से देखा गोटे नंबर दुई नंबर आमर भी कालीठू चारिपट मीडिया कह हूँ समस्त जना जाऊँ आप जो मैंने सेकेंड डोज नहीं ना कि बुस्टर नहीं ना से सुविधाटा निच्छे गवर्नमेंट हस्पिटाल जो जिनस अच्छी आम से दूसरा ऑफलाइन ऑनलाइन दुईट जाक हम आम यहाँ को जल्दी सारे चाहूँ तापर के लोक नौकरी देखिकी फर्दर जहाँ एभेलेबिलिटी जा डिसीजन बलांगीर जिला परिषद बैठक ने विधायक आर जिलापाल मुहांमुही घटना प्रशासनिक अधिकारी माने कला ब्याज पिंधवार प्रतिवाद रो तीनटा ब्लॉक ने धरना देबार परे आज जिलापाल ऑफिस घेरो करिछे कांग्रेस कंटाबंजी निर्वाचन मंडली तीनटा ब्लॉक रा विधायकों नेतृत्व ने जिलापाल ऑफिस घेरो कले तार संगे विजु केबीके टंका फिरै देबा के दाबी करिछन विधायक संतोष सिंह सालुजा कंटाबंजी निर्वाचन मंडली अंतर्गत गत बगमुंडा तुरेकेला मुरीभाल माइग्रेशन प्रोन ब्लॉक से ही अंचल विजु केबीके रा पैसा अन्य ब्लॉक के दिया एवं प्रति ब्लॉक के स्टेट शेयर 1 कोटी टंका जिला शेयर 50 लक्ष अच्छी प्रति वर्ष 1.5 कोटी टंका 80टा ब्लॉक को विजु केबीके 8टा डिस्ट्रिक्ट को आसे एवं तार स्पेसिफिक गाइडलाइन अच्छी इयर मार्क टंका अच्छी कलेक्टर महाशय अन्यान्य ब्लॉक को आमर ब्लॉक रो पैसा को दे देछंती जोटा कि ऑन माइग्रेशन ब्लॉक अछि कोयला बोगी खाली करबा के नै किना गां लुकंकर विरोध सुंदरगढ़ जिला राजगांगपुर ब्लॉक सोनाखान रेल स्टेशन ने बहुत बछर धरी किना गुटे रेल साइडिंग रही छि रेल साइडिंग रे स्थानीय अंचल ने थिबार गुटे कारखाना लागि कोयला रेलगाड़ी आसी किना इनो खाली हेबार योजना रही छि जहाके कुटनिया गां पंचायतवासी विरोध करिछन इनो गाड़ी खाली हेले प्रदूषण बढ़वा संगे कोयला गुण उड़ी किना आखर पाखर चाष जमीन ने पड़ी किना फसल नष्ट हेबा बोली किना लुक माने अभियोग करिछन कोयला पकाबा बोली तो खबर होइछे एरिया रे समस्ते आमे भी आइछू
ହେଲା କୋଇଲା ପକାଇଲେ କାଇଁ ଅସୁବିଧା ହେସି ତଟା ଆପଣ ଜାଣିଛନ୍ କୋଇଲା ଆମେ ମେନ୍ ହେଲା ଆଜ୍ଞା ଆମେ ଚାଷରେ ନିର୍ଭର କରିକି ଚଲବାର ଲୋକ ହଉଁ କୋଇଲା ହେଲେ ସେଟା ଡଷ୍ଟ ହେଇକରି ସେଟା ଆମର ଧାନ ନି ହେଇପାରେ ଫସଲ ହେଇନିପାରେ ସେ ଧାନ ଚାଷ ଉପରେ ଆମର ନିର୍ଭର ହେ ଆମକେ ରୋଗ ବେମାର ଦୁନିଆ ହେବା ଆଜ୍ଞା ସେଥିର୍ଲାଗି ଆମେ ପୁରା ଫୁଲ୍ ବିରୋଧ କରବାର୍ ଲାଗି ଆସିଛୁଁ ଏରିଆରେ କୌଣସି ହିସାବରେ କୋଇଲାଟା ଆମେ ପକେଇ ନିଦଉ ଏଠି ଆମ ଏଇଠି ସାଇଡ଼ିଂରେ କୋଇଲା ପଡ଼ିବାକୁ ଚାହୁଁଛନ୍ତି ହେଲେ ଆମେ ଏଇଠି ନାଇଁ ଦେବା କୋଇଲା ପକେଇବା ପାଇଁ ଧୂଲି ବାଲି ହେବ ଏଇଠି ଆମ ଜମି ସେଇଆଡ଼େ ଡାଷ୍ଟ ପଳେଇବ ଚାଷ ନାହିଁ ହେବ ଏଇଠି ଯିବା ଆସିବା ପାଇଁ ଛୁଆ ମାନେ ସ୍କୁଲ ଯାଉଛନ୍ତି ଏଇଠି ମାର୍କେଟ ଆସୁଛୁ ଏଇଠି ବହୁତ ଅସୁବିଧା ହେଉଛି ଆସି ଯିବା ଆସିବା ପାଇଁ ଏଇଠା ରେଲ ଗେଟ୍ ସେଇ ବହୁତ ଦୂର ହେଉଛି ତାତିଲେ ଗାଁ ଲୋକେ ଘେରିଲେ କ୍ରସର ପ୍ରଥର କୁଆରୀକେ ବିରୋଧ କରିକିନା ବେଆଇନ ବିସ୍ଫୋରଣକେ ବନ୍ଦ କରିକିନା ତାତିଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରିଷି ଗାଁ ସର୍ଗାଦୀ ନରସିଂହପୁର ଆର୍ ଦଲିପଡ଼ାର ଗାଁ ଲୋକେ ଗାଁମାନଙ୍କର ପାଖେ ରହିଛେ ବହୁତଟେ ପଥର କୁଆରୀ ଆର୍ ଡେଲି ହେଉଛେ ପଥର ଖନନ ବେଆଇନ ପଥର ବ୍ଲାଷ୍ଟିଂ ଆର୍ ପଥର ଧୂଳି ଗୁଣ୍ଡନେ ଏ ଗାଁମାନେ ଭାସୁଥିବାର ପିଲ୍କେ ବହୁତଟେ ସମସ୍ୟାର ସାମ୍ନା କରୁଛନ୍ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ସାଧାରଣ ସମ୍ପାଦକ ବାଳକୃଷ୍ଣ ସବରଙ୍କ ନେତୃତ୍ୱରେ ଚାରିଟା ଗାଁ ଲୋକେ ଗାଁ ନୁ ବ୍ୟାନର ପୋଷ୍ଟର ଧରିକିନା ନାରାବାଜି କରିକି କ୍ରସର ପାଖେ ଆନ୍ଦୋଳନ କରିଥିଲେ ଖଡ଼ିଆଲ ବ୍ଲକର ରିସ୍ଗା ଗ୍ରାମ ପଞ୍ଚାୟତରେ ବ୍ୟାପକ ମାତ୍ରାରେ ବେଆଇନ ଖଣି ଖୋଦାନ କ୍ରସର ଚାଲିଛି ଏ କ୍ରସରକୁ ଚାଲବାର ଦ୍ୱାରା ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏବଂ ଏ ଅଞ୍ଚଳର ସର୍ବସାଧାରଣ ଲୋକମାନେ ନାହିଁ ନଥିବାର କ୍ଷତିପୂର୍ତ୍ତିର ମାନେ କ୍ଷତିଗ୍ରସ୍ତ ହେଉଛନ୍ ସମସ୍ତଙ୍କର ଇମାନେ ଏ ପାଖେ ଯେନ୍ ପଥର ବ୍ଲାଷ୍ଟିଂ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ କରୁଛନ୍ ସମସ୍ତଙ୍କର ଘରକେ ରଖିଯାଉଛି ସ୍କୁଲ ବିଲ୍ଡିଂକେ ରଖିଯାଉଛି ଅଙ୍ଗନବାଡ଼ି ବିଲ୍ଡିଂକେ ରଖିଯାଉଛି ସିସି ରୋଡ୍ ମାନେ ରଖିଯାଉଛି ପାନୀୟ ଜଳ ବ୍ୟବସ୍ଥା କରିବାର ପାଇଁ 24 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଚାରିଛି ବେଆଇନ ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଓଭରହେଡ୍ ଟ୍ୟାଙ୍କ ତିଆରି ନେଇ ହେଇପାରବାର ତେଣୁକରି ଏ ଅଞ୍ଚଳର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପିଇବାକେ ନେଇ ପାଇବାର ତେଣୁକରି ଆମେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ନ୍ୟୁ ଦିଲ୍ଲୀକେ ଲେଖା ଦେଇସାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେଇସାରିଛୁ କଲେକ୍ଟରଙ୍କୁ ଲେଖା ଦେଇସାରିଛୁ ତହସିଲଦାରଙ୍କୁ ଲେଖା ଦେଇସାରିଛୁ ତଥାପି ଏମାନଙ୍କର କୁମ୍ଭକର୍ଣ୍ଣର ନିଦ୍ରା ନେଇ ଭାଙ୍ଗବାର ଆର ଆମର ଆଦିବାସୀମାନେ ଯଥଂଚ ଏବଂ ତତମ ଭବମ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ୍ନେ ଥିବାର ବିଡ଼ିଓ ଭିକ୍ଟର ସରେନଙ୍କର ମନ୍ମୁଖୀ କାମକାଜକେ ନେଇକିନା ଦୁଇ ଦିନେ ପହଞ୍ଚିଲା ବିଜେପିର ଆମରଣ ଅନଶନ ବଲାଙ୍ଗୀର ବେଲପଡ଼ା ବ୍ଲକ୍ର ଜିଲ୍ଲା ପରିଷଦର 25 ଆର୍ 26 ଜଣର ସଦସ୍ୟଙ୍କୁ ବେଲପଡ଼ା ବିଡ଼ିଓ ଅନଦେଖା କରୁଥିବାର ଅଭିଯୋଗ ହୋଇଛି ସେନ୍ତା ମଣ୍ଡଲନୁ ଭୁଡ଼ପଡ଼ାର ପୁଲିଆ ବନାବାର ବିଜୁ କେବିକେ ମଣ୍ଡଲ କଲେଜର ଡେଭଲପମେଣ୍ଟ ତାର ସଙ୍ଗେ ବ୍ଲକ୍କେ ଆଉଥିବାର ସିଏଫ୍ସି ଓଏସ୍ଏଫ୍ସି ଅନୁଦାନ ଆର୍ ଭିନ୍ ଭିନ୍ ସମସ୍ୟା ବିଡ଼ିଓଙ୍କୁ ଅଭିଯୋଗ କଲେ ପାଟନାଗଡ଼ ବିଧାୟକ ଆର୍ ବ୍ଲକ୍ ଅଧ୍ୟକ୍ଷଙ୍କର ଚାପରେ ବିଡ଼ିଓ ଅନଦେଖା କରୁଥିବାର ଅଭିଯୋଗ କରିଛନ୍ ଜନପ୍ରତିନିଧି ସେ ବିନା ଜିଲ୍ଲା ପରିଷଦ ମାନଙ୍କର ଅନୁମତି ନ ନେଇକରି ତାଙ୍କର ସହିତ ଚର୍ଚ୍ଚା ଆଲୋଚନା ନ କରିକିରି ଯେଉଁ ପ୍ରପୋଜାଲ୍ ହେଉଛି ଡେଭଲପମେଣ୍ଟ କାମ ପାଇଁ ତାକୁ ମନଇଚ୍ଛା ବଦଳେଇ ଦେଉଛନ୍ତି ଏବଂ ତାଙ୍କୁ ଗତକାଲିଠାରୁ ଏମାନେ ବସିଲା ପରେ ମଧ୍ୟ ମହିଳାମାନେ ବସିଛନ୍ତି ଗୋଟିଏ ପଟେ ରାଜ୍ୟ ସରକାର କହୁଛି ମାଆକୁ ସମ୍ମାନ ଦ୍ୱିତୀୟ ପଟେ ଏଠି ବିଡ଼ିଓ ବାବୁ ଗତକାଲିଠାରୁ ତାଙ୍କ କାର୍ଯ୍ୟାଳୟ ଦପ୍ତର ଭିତରେ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଶହ ଶହ ଲୋକଙ୍କ ସାମ୍ନାରେ ସେ ଥରେ ଆସିକରି ସମସ୍ୟା ବିଷୟରେ ଚର୍ଚ୍ଚା ଆଲୋଚନା ବି କରୁନାହାନ୍ତି ବିଡ଼ିଓ ଆମର ଏଠାନ ଆମର କଥାକୁ କର୍ଣ୍ଣପାତ ନି କରବା ଆମର ଆମକୁ ଠିକ୍ ସେ ବ୍ୟବହାର ନି ଦେବାର ଯେନ୍ଟାକି ନିନ୍ଦନୀୟର ବିଷୟ ଆଉ ସବୁ ଯେନ୍ ଆମର କଥା କେନ୍ ଯେନ୍ କଥା ବି ଯେନ୍ କମ୍ପ୍ଲେନ୍ କଲେ ସେଟା ବି କର୍ଣ୍ଣପାତ ନି କରବା ଆମର ଯେନ୍ ଜେଡ଼ପି ସିଆର୍ ମାନଙ୍କୁ ଆସୁଛେ ସେଟା ବି ସେ ଏମ୍ଏଲ୍ଏଙ୍କର ଲୋକଙ୍କୁ ଦେବାର୍କେ ପ୍ରୟାସ ଚଲେଇଛନ୍ ଚେୟାରମ୍ୟାନ୍ଙ୍କର କଥାରେ ପଡ଼ିକରି ଆଉ ସବୁବେଳେ କହୁଛନ୍ ଚେୟାରମ୍ୟାନ୍ ଅଲ୍ ଅଫ୍ ୱାନ୍ ବ୍ଲକ୍ର ଆମେ କେହି ନୁହେଁ ସେ ଯେଉଁ 9 ଦଫା ଦାବି ଅଛି ତା'ର ପ୍ରତ୍ୟୁତ୍ତର ମୁଁ ତିଆରି କରିଛି ମୁଁ ଅତିଶୀଘ୍ର ତାଙ୍କୁ ଯାଇକରି ତାଙ୍କର ମୋର ଜବାବ ରଖିବି ହଁ ମୁଁ ଯିବି ସମୟ ଦେଖିକରି ମୁଁ ଯିବି ତାଙ୍କୁ ମୋର ଉତ୍ତର ରଖିବି ତାଙ୍କର ଯେଉଁ ଡିମାଣ୍ଡ ଅଛି ତା ଉପରେ ହଁ ଯିବା ମୁଁ ଯିବି ସମୟ ଦେଖିକରି ମୁଁ ଯିବି ଜଙ୍କ ପ୍ରକଳ୍ପର ପାଇଁ ଲାଗି ତଲମୁଡ଼ ଆର୍ ଉପରମୁଡ଼ ଦୁଇ ଜଣଙ୍କର ଭିତରେ ଝମେଲା ଦେଖବାକେ ମିଳିଛି ଗୋଟେ ଆଡ଼େ ତଲମୁଡ଼ିଆ ଚାଷୀମାନେ ରାଜରାସ୍ତାକେ ଅବରୋଧ କରିଥିବାର ବେଳେ ଆର୍ ଗୋଟେ ଆଡ଼େ ଉପରମୁଡ଼ର ଚାଷୀଙ୍କର ଧାନା 18 ଦିନେ ପହଞ୍ଚିଛି ଦେଖୁନି ରିପୋର୍ଟ ପାଇଁ ଲାଗି ଝମେଲା ଗୋଟେ ଆଡ଼େ ରାସ୍ତାରୁ ଆର୍ ଗୋଟେ ଆଡ଼େ ଚାଷୀଙ୍କର ଧାରଣା ରବି ଫସଲ ଲାଗି ଚିନ୍ତା ନେ ଚାଷୀ ପାଇଁ ଯୋଗାବାର ନେ ଫେଲ୍ ପ୍ରଶାସନ
पाइन लागिर तलमुड़िया उपर मुड़िया चाषी भितर झमेला देखवाके मिलीचे। नुआपड़ा जिलार जोंग प्रकल्प पाइन लागिर एवं राजरास्ता ने चाषी माने गोटाड़े तलमुड़िया चाषी माने राजरास्ता ने अवरोध करथिबार बेलके आर गोटे आड़े उपर मुड़ चाषी धारणा 18 दिन पहुंचीछे। रबि फसल लागिर चाषी को पाइन दरकार से लगि चाषी एवं चाष छाड़िकिना पाइन लागिर लड़े करुचे आर समस्या समाधान करवाने फेल मारीछे जिला प्रशासन। देखंतु जिला प्रशासन मान्यवर हाईकोर्ट जिला प्रशासन को डायरेक्शन दे कलेक्टर को कलेक्टर महोदय को डायरेक्शन दे एसपी को डायरेक्शन दे कि आप पुलिस प्रोटेक्शन रे पानी दिंतु जदि असुविधा होजे किंतु काहेकि से माने करू नांती कोन ता भितरे अछि सेटा किछि बुझि हेइ पारु। आमरी पाखे बसीचू विगत 17 दिन है आम बसीचू सरकार को आम दाबी अच्छे आगत 10 वर्ष है दाबी अच्छे कि पा जीरो हड्रु छड़ा जाऊ आउ जहाँ भी जवाब रखा थे ये पाखे आसिकना चाषी मान मजे ने रखन कौन से गुप्त बैठक नहीं करा यहाँ आम अनुरोध था 1995 मसीहा 2007 पर्यंत तो आमको 13 वर्ष कंटिन्यूस हेड रिज रे पानी दिया हेतिला ता बारे जी भले विभिन्न राजनीति करी करी आमको जोटा अणदेखा कराहे आम प्रति अन्याय अत्याचार करुचे। तलमुड़र चाषी माने सिलदा छक ठाने रास्ता बंद करथिबार बेलके उपरमुड़र चाषी माने पोतोरा पाखे धारणाती बसीछन। रवि फसल लागिर चाषी प्रस्तुत थिबार बेलके पाइन के टाकीछन चाषी सियाड़े जे पाइन के नेकिना बार बार झमेला होतिले भिल जिला प्रशासन पाइन जुगा माने फेल मारीछे। शांति कमिटी ने भिल समस्यार समाधान नाई हेई पारुथिबार बेलके गलाकाली मंत्री राजेन्द्र डोलकिया उपरमुड़र चाषी मानकर संगे आलोचना करथिले सेटा भी फेल मारीछे। निष्कर्ष कहले मु निवेदन करबा को आमे शांति दूत हिसाब रु आसीथिलु दुईटा ग्रुप रो केंता काली पीस कमिटी रो 9 बजे पुनः बैठक डका हैछे सेने मु तांको निमंत्रण करबा को आसीथिलि आसंतु उभय ग्रुप को बसाई करी आमना सामना रे कथा हेले समस्या रो समाधान बाहरी पारिबो तो मु निमंत्रण करबा को आसीथिलि। वर्ष प्रति अल्टरनेट इयर रे प्रॉब्लमटा आसे तो ए वर्ष आमे जोटा भी पॉइंट रखा हैथिला से पॉइंट को डेफिनेटली कार्यकारी करिबु आउ जमी गोटे परमानेंट सल्यूशन बाहर स्पेशली इरीगेशन उपर मुंड हो तल मुंड हो समस्त चाषी नुआपड़ चाषी से माने समस्त हिताधिकारी अच्छा समस्त हक अच्छी तो जमी समस्त को फायदा हम ताकि डिसीजन ना आउटा बड़ा परमानेंट सल्यूशन जमीन बाहर जो प्रकल्प पाइन लगे तल मुड़र आर उपर मुड़र दुई जन भितरे झमेला के समस्या समाधान जिला प्रशासन केवे चाषी समस्या दूर करवा। नुआपड़ानु युधिष्ठिर पटेल का रिपोर्ट अर्गस न्यूज। सियाड़े बामंडा मंडी नु धान नै उठवा लागि इटार प्रतिवाद ने 57 नंबर जातीय राजपथ धाने धान बस्ता रखिकिना अवरोध करिछन बहुटे चाषी। हजार हजार क्विंटाल खुला आकाश तले धान बस्ता पड़ी रही छे। बौद्ध जिलार हरभंगा ब्लक बामंडा धान मंडी ने एंता अव्यवस्था देखा मिली। मिलर र मनमानी लागि चाषी असुविधार सामना होउछे। खाली सेतकी नै से 3 टंका नु 5 टंका तक कटनी छटनी करुथबार चासी माने अभिजोग करिछन। एबे धान नेबो सबु दिने मंडी चालू रहइबो सबु दिन गाड़ी आसीबो सबु चासी भाई माने जेंदी से सुचारु रूपे जेते रजिस्ट्रेशन करिछंती से माने सुचारु रूपे धान बिकि पारिबे। आमे आज बिकि देबु कि कहि देबु गाड़ी छाडी देबे आमर मंडी लास्ट पर्यंत मार्च पर्यंत के गाने चालू रहिबो से पर्यंत कंटिन्यू नेबे। मंडी रे धान पड़ी रही जार परिमाण पाखापाखी 5000 क्विंटल रु अधिक हबो किंतु दिन को गोटाए गाड़ी आसिले आसुची नहले नाही जदि भी आसुची छाड़ंतु सेटा समुद्र को संख्या पाणी किंतु 2 तारीख रो धान एपर्यंत पड़ी रही आज हला 19 तारीख 2 तारीख रो आगरु भी अछि किंतु एपर्यंत धान जिबार ना नाही। आमे चाषी कौन एटी सोइबा पाई आसुना धान आमर पड़ी रहिबो तेणु आमर मुख्य समस्या धान केमिति उठिबो सेटा प्रशासन निजे दायी आउ प्रशासन आसिक एपर्यंत आमे जेते समय पर्यंत आमे अपरोध रास्ता कलुणी कौनसी प्रशासन किंबा कर्मचारी आम पाखरे उपस्थित नाहंती आउ आम एठी धान आज को डिसेंबर मासर मध्य धान पड़ी रही मन इच्छा ये कर गाड़ी कौन सी मिल वाला कौन सी गाड़ी देना मो के दिन गोटे आइले के दिन दुईटा आउ तांग मन इच्छा से 2.5 किलो लिखा कटिंग कर संपादक मध्य नहांती अलग सरसरा संपादक अच्छा से मन इच्छा आसुँच कारी चाषी कथा कहारी शुणुना आउ से मन इच्छा कम कर आज को एवं गला बर्तमान मंडी में
ପ୍ରାୟ 5000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କାଲି ମଧ୍ୟ ଗାଡ଼ି ଆସିନାହିଁ କି ଟୋଟାଲ ଗାଡ଼ି ଆସୁନାହାନ୍ତି, ଆଉ ଆମ କଥା କେହି ଶୁଣୁନାହାନ୍ତି। ଆମେ ତେଣୁକରି ଆଜି ରାସ୍ତା ରୋକ ଆରମ୍ଭ କରିଛୁ। ଛାତ୍ର କଂଗ୍ରେସ ତୁଷାରକାନ୍ତି ବେହେରା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଘେରାଉ କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଛାତ୍ର କଂଗ୍ରେସ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଘେରାଉ କରିଛନ୍ତି। ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ବିଧାୟକ ମନ୍ତ୍ରୀଙ୍କୁ କଳା ପତାକା ଦେଖାଯାଏ, ତାଙ୍କ ଉପରେ ଅଣ୍ଡାମାଡ଼ କରାଯାଏ, କିନ୍ତୁ ଆଜି ଛାତ୍ର କଂଗ୍ରେସ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଘେରାଉ କରିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ପୋଲିସ ଓ ଛାତ୍ର କଂଗ୍ରେସ ଭିତରେ ଧସ୍ତାଧସ୍ତି ହେଉଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ରୁପା ସାମନ୍ତରାୟ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ରୁପା, ଆମେ ଦେଖିଛୁ ବିଭିନ୍ନ ସମୟରେ ବିଧାୟକ ମନ୍ତ୍ରୀଙ୍କୁ କଳା ପତାକା ଦେଖାଯାଏ, ତାଙ୍କ ଘର ଘେରାଉ କରାଯାଏ, କିନ୍ତୁ ଆଜି ଛାତ୍ର କଂଗ୍ରେସ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଘେରାଉ କରିଛି, ଘଟଣା କ'ଣ? ନିହାତି ଭାବେ ଦେଖୁନ୍ ଅନୁରାଧା, ଯଦି କହମା ବର୍ତ୍ତମାନ ଯଦି କହମା ଛାତ୍ର କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଧରଣର ଯେଉଁ କର୍ମୀମାନେ ରହିଛନ୍ ଏକା ସାଙ୍ଗେ ଆସିକିନା ପହଞ୍ଚି ଯାଇଛନ୍ କ୍ରୀଡ଼ାମନ୍ତ୍ରୀଙ୍କ ଘରେ। ରାଜଶ୍ରୀଙ୍କର ମୃତ୍ୟୁ ଘଟଣା ହଉ ବା ଯେନ୍ ଗତକାଲି ଯେନ୍ ଦୁଷ୍କର୍ମ ହେଇଛି ସେ ଘଟଣାକେ ନେଇକିନା ହଉ, ପଟିଆ ଅଞ୍ଚଳରେ ଯେନ୍ ଦୁଷ୍କର୍ମ ହେଇଛି ସେ ଘଟଣାକେ ବର୍ତ୍ତମାନ ଯଦି କହିବା, ସେ ଘଟଣାକେ ଭିତ୍ତି କରି କଂଗ୍ରେସର ଯେନ୍ ଟିମ୍ ରହିଛନ୍, ଛାତ୍ର କଂଗ୍ରେସର ଟିମ୍ ବର୍ତ୍ତମାନ ଆସିକରି ରାଜଧାନୀ ଭୁବନେଶ୍ୱର କ୍ରୀଡ଼ାମନ୍ତ୍ରୀଙ୍କର ଯେନ୍ ଘର ରହିଛି, କ୍ରୀଡ଼ାମନ୍ତ୍ରୀଙ୍କର ବାସଭବନ ରହିଛି, ବାସଭବନରେ ବର୍ତ୍ତମାନ ସେମାନେ ଯେଉଁ ଘେରାଉ କରିଛନ୍, ଅଣ୍ଡା ମାଡ଼ କରିଛନ୍, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ପ୍ରତିକ୍ରିୟା ବି ନେବାର ଲାଗି ଚେଷ୍ଟା କର୍ମା, ଏବଂ ପୁଲିସ ସାଙ୍ଗେ ଦେଖୁନ୍ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ଇନ ଦେଖବାକେ ମିଳୁଛେ, ସିଧାସଳଖ ଚିତ୍ର ଦେଖୁଥିବେ। ଦେଖନ୍ତୁ ଏମାନେ ହକି ନାଁରେ ନିଜର ଶ୍ରେୟା ନେବା ପଶେଇଛନ୍ତି, ଏଠି ମହିଳା କ୍ରିକେଟର ମୃତ୍ୟୁ ହତ୍ୟା ଆସୁଛି, ଏଠି ରାତି ସାରା ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ପୋଲିସ ଜାଣିପାରୁନାହିଁ। ଏଠି ଆପଣ କୁହନ୍ତୁ ରାଜଧାନୀ ଭଳି ଅବସ୍ଥା, ଏଇ ଅବସ୍ଥା ଓଡ଼ିଶା ଅବସ୍ଥା କଣ ଅବସ୍ଥା ହେଇଛି? ତୁଷାରକାନ୍ତି ବେହେରା ତାଙ୍କ ଦାୟିତ୍ୱଟି ତୁଲେଇ ପାରିନାହାନ୍ତି, ତୁରନ୍ତ ତାଙ୍କୁ ଇସ୍ତଫା ଦେବା ଦରକାର, କାରଣ ତାର ଯୋଗ୍ୟତା ନାହିଁ। ସେ ଦୁଇ ତିନିଟି ବିଭାଗ ସମ୍ଭାଳି ପାରୁନାହାନ୍ତି, ସେ ତାଙ୍କର ବିଫଳତା ପାଇଁ ଇସ୍ତଫା ଦେବା ଦରକାର, କାରଣ ଓଡ଼ିଶାର ଦେଖୁନ୍ ଯଦି କହମା ସମସ୍ତ ଏକତ୍ରିତ ହେଇଯାଇଛନ୍, ଆଉ ଇନ ଅଣ୍ଡା ମାଡ଼ ଟମାଟୋ ମାଡ଼ ଇନ ଦେଖବାକେ ମିଳିଛନ୍, ସିଧାସଳଖ ଭାବରେ ପ୍ରତିକ୍ରିୟା। ଆପଣ ଦେଖିବେ ଏ ଯୋଉ ପୋଲିସ ଗୁଡାକ ବର୍ତ୍ତମାନ କେବଳ ଏମାନଙ୍କୁ ବଳାତ୍କାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯୋଉମାନେ ବଳାତ୍କାରୀମାନଙ୍କୁ ହତ୍ୟା କରୁଛନ୍ତି ଏମାନେ ତାଙ୍କ ପାଇଁ ଲଢୁଛନ୍ତି। ଆଜି ଆପଣ ଦେଖିବେ ରାଜଧାନୀର ମୃତ୍ୟୁ ହେଉଛି, କ୍ରୀଡ଼ା ମନ୍ତ୍ରୀ ଦୁଇଟା ବିଭାଗ ଗୋଟେ କ୍ରୀଡ଼ା ବିଭାଗରେ ବର୍ତ୍ତମାନ ରାଜଶ୍ରୀ ମରିଛି, କେମିତି ମରିଛି, କାହିଁକି ମରିଛି, କିଏ ମାରିଛି, ତାହାର ଆଗରେ ଉତ୍ତର ନାହିଁ। କାଲି ଆପଣ ଦେଖିବେ ପଟିଆ ଅଞ୍ଚଳରେ ଦୁଇ ଦୁଇ ପୋଲିସ ଆମକୁ ସହଯୋଗ କରିବ। ନବୀନ ପଟ୍ଟନାୟକ ପତ୍ନୀ ସମୟରେ କହୁଛନ୍ତି, ଥାନାରେ ବଡ ବଡ ବୋର୍ଡ ମାନେ ଲେଖିଛନ୍ତି ଯେ ପୋଲିସ ଲୋକମାନଙ୍କ ଦେଖୁଥିବେ ସିଧାସଳଖ ଚିତ୍ର
ଚିତ୍ରଟା ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ ଅନୁରାଧା ଯେଉଁ ରହିଛନ୍, ପୋଲିସର ଏକ ବଡ ପ୍ଲାଟୁନ ପୋଲିସ ଫୋର୍ସ ଯେତେବେଳେ ମୁତୟନ କରାଯାଇଛି, ଛାତ୍ରଛାତ୍ରୀମାନେ କିଭଳି ଛାତ୍ରମାନେ ଯେଉଁ ରହିଛନ୍ତି କଂଗ୍ରେସ ଭବନରୁ ସିଧାସଳଖ ଭାବରେ ଆସି ସେମାନେ ବର୍ତ୍ତମାନ ଯେଉଁ ରହିଛନ୍ତି ସିଧାସଳଖ ଭାବରେ ଯଦି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ରହିଛନ୍ତି କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ମାଡ଼ କରିଛନ୍ତି ଅନୁରାଧା। ଶତ୍ରୁପା ସେ କହୁଥିଲେ କି ତୁଷାର କାନ୍ତି ବେହେରା ଦୁଇଟା ପଦ ସମ୍ଭାଳି ପାରୁନାହାନ୍ତି, ଗୋଟେ ଗୃହ ରାଷ୍ଟ୍ରମନ୍ତ୍ରୀ ପଦ ଆଉ ଗୋଟେ କ୍ରୀଡ଼ାମନ୍ତ୍ରୀ ପଦ। ଆପଣ ବି ଜାଣିଛନ୍ତି କିଛି ଦିନ ତଳେ ମହିଳା କ୍ରିକେଟର ରାଜଶ୍ରୀଙ୍କର ମୃତଦେହ ଜଙ୍ଗଲରୁ ମାନେ ଖୋଲା ଅବସ୍ଥାରେ ପଡ଼ିଥିଲା, ଆଉ କାଲି ପଟିଆ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଛି, ଆଉ କ'ଣ କିଛି ସେମାନେ ତାଙ୍କ ଦାବି ଆଉ କ'ଣ ରହିଛି? ନିହାତି ଭାବରେ ଦେଖନ୍ତୁ ଅନୁରାଧା, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। ଦେଖିପାରୁଥିବେ ଛାତ୍ର କଂଗ୍ରେସର ଯେନ୍ ରହିଛନ୍ ସଦସ୍ୟମାନେ ସେମାନେ ସିଧାସଳଖ ଭାବରେ ଯେନ୍ ରହିଛନ୍ କ୍ରୀଡ଼ାମନ୍ତ୍ରୀଙ୍କର ଘର ଉପରକେ ଅଣ୍ଡା ମାଡ଼ କରିଛନ୍, ପାତଲଘଣ୍ଟା ମାଡ଼ କରିଛନ୍, ଆଉ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଥିବେ ଆପଣ ପୁଲିସ ସାଙ୍ଗେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। ଭାଇ ଦାବି କ'ଣ କ'ଣ ରହିଛି? ଦେଖନ୍ତୁ ରାଜ୍ୟରେ କ୍ରୀଡ଼ାବିତ୍ ସୁରକ୍ଷା ନାହାନ୍ତି, ସୁରକ୍ଷାରେ ନାହାନ୍ତି, ତାଙ୍କୁ ହତ୍ୟା କରାଯାଉଛି, କ୍ରୀଡ଼ାମନ୍ତ୍ରୀ ଏଠି ନିଦରେ ଶୋଇଛନ୍ତି। ଦ୍ୱିତୀୟ କଥା ହେଉଛି ରାଜଧାନୀରେ ରାତିରେ ବଳାତ୍କାର ହେଉଛି, ଏଠି ଗୃହ ରାଷ୍ଟ୍ରମନ୍ତ୍ରୀ ସୁରକ୍ଷିତରେ ଅଛନ୍ତି, ଘରେ ଶୋଇଛନ୍ତି, ପାସ୍ରେ କଳାବଜାରୀ ହେଉଛି, ଗୃହମନ୍ତ୍ରୀ ଚୁପଚାପ ବସିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ନିରବ, ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ନିବାସରେ ନିରବ, ତାଙ୍କୁ ଚେତାଇବା ପାଇଁ ଛାତ୍ର କଂଗ୍ରେସ ରାଜରାସ୍ତା ଖୋଲିଛି, ଏ ପୋଲିସମାନଙ୍କୁ ଆଗକୁ ଆଣିଛନ୍ତି, ଓଡ଼ିଶା ସରକାର ପୋଲିସ ବିଭାଗକୁ ଆଗକୁ ଆଣିକରି ଛାତ୍ର କଂଗ୍ରେସକୁ ଚପେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏହା କେବେ ବି ଚପିବ ନାହିଁ। ଆଗାମୀ ଦିନରେ କ୍ରୀଡ଼ାମନ୍ତ୍ରୀ ଓସିଏର ସଭାପତି ବବି ଦାସ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବ। ନିହାତି ଭାବରେ ଦେଖୁଥିଲେ ଅନୁରାଧା, ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। ଲୋକ ଆଜ୍ଞା ଗୃହ ବିଭାଗର ମନ୍ତ୍ରୀ, ସେ ଲୋକ ସେ ବିଧାୟକ ହଉଛି ଆପଣଙ୍କର ସ୍ପୋର୍ଟସ ମିନିଷ୍ଟର, ରାଜ୍ୟରେ ହକି ଚାଲିଛି, ବିଧାୟକ ହକିରେ ମାତିଛନ୍ତି, ଦେଖିଲା ବେଳକୁ ସାରା ରାଜ୍ୟରେ 4.5 କୋଟି ଓଡ଼ିଆ ଅସୁରକ୍ଷିତରେ ପଡ଼ିଛନ୍ତି, ଏତେ ଦିନ ଦୁଇପରେ ରେପ ହଉଛି ଏଠି। ଆପଣ ଦେଖିବେ ଯେତେବେଳେ ହକି ଚାଲିଛି ଭୁବନେଶ୍ୱରରେ, ସେତେବେଳେ ଦିନ ଦୁଇପରେ ଗୋଟିଏ ମହିଳା ଆଜ୍ଞା ତାକୁ ମାରିଦେଲେ, ମାରିଦେଲା ପରେ ସେଠି ପୋଲିସ ଚୁପ୍, ସେଠି ଗୃହ ବିଭାଗ ଚୁପ୍, ଯିଏ ମନ୍ତ୍ରୀ ଅଛନ୍ତି ଗୃହ ବିଭାଗର ସିଏ ହକିରେ ମାତିଛନ୍ତି, ରାଜ୍ୟର ଲୋକମାନେ ସାରା 4.5 କୋଟି ଓଡ଼ିଆ ନିଜକୁ ଅସୁରକ୍ଷିତ ମାନୁଛନ୍ତି। ସେଥିପାଇଁ ଆମେ ଆସିଥିଲୁ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବୁ, ମନ୍ତ୍ରୀ ଆପଣ ଦୁଇଟା ବିଭାଗର ଦାୟିତ୍ୱ ନେଇଛନ୍ତି, ଠିକ କଥା, ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ, କିନ୍ତୁ ଏହା ପାଇଁ ଦାୟୀ କିଏ, ଏହାର ଉତ୍ତର କିଏ ଦେବ? ମନ୍ତ୍ରୀଙ୍କୁ ଆମେ ଦେଖା କରିବାକୁ ଗଲା ବେଳକୁ ବାଟରେ ପୋଲିସ ଜଗିଛି, ଆମକୁ ଆକ୍ରମଣ କରୁଛି, ଯେମିତି ଆଜ୍ଞା ଗୋରୁ ଗାଈକି ବାଡ଼ାନ୍ତି। ଏ ରାଜ୍ୟରେ 5G ସରକାର ଚାଲିଛି ବୋଲି ନବୀନ ପଟ୍ଟନାୟକ ବଡ଼ ବଡ଼ ବୋର୍ଡ ମାରିଛନ୍ତି, ଥାନାରେ କ'ଣ ପୋଲିସ ଲୋକଙ୍କୁ ସହଯୋଗ କରିବ? କିନ୍ତୁ ପୋଲିସ ବିରୋଧୀ ଦଳ ନେତାମାନଙ୍କୁ, ବିରୋଧୀ ଦଳ କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଛି, ସେମାନଙ୍କୁ ଏମିତି ମାନିକି ନେଉଛି, ଟେକିକି ନେଉଛି, ଯେମିତି ଏମାନେ ସବୁ ଦିନରେ ରେପ୍ କରିଥିଲେ, ଦିନରେ ମର୍ଡର କରିଥିଲେ, ଏମାନେ କ୍ରିମିନାଲ। କିନ୍ତୁ ଆମେ ଜାଣିଛୁ ଏଗୁଡ଼ାକ ନବୀନ ପଟ୍ଟନାୟକ ସହ, ନବୀନ ପଟ୍ଟନାୟକ ଏଗୁଡ଼ିକ ଆକୁ କରିବା ପାଇଁ ଦେଇନଥାଇ ପାରନ୍ତି, କାରଣ ରାଜ୍ୟରେ 5G ସରକାର ଚାଲିଛି, କିନ୍ତୁ ପୋଲିସର ଏଭଳି ଆଭିମୁଖ୍ୟ ନେଇକି ଆମେ ଆଜି ଏଇଠି ବସିଛୁ। ଭାବରେ ଦେଖୁଥିଲେ ଅନୁରାଧା, ପୋଲିସର ବିଭିନ୍ନ ଆଭିମୁଖ୍ୟଙ୍କୁ ନେଇକି ମଧ୍ୟ ସେମାନେ ସିଧାସଳଖ ଭାବରେ ପ୍ରଶ୍ନ କରିଛନ୍, ଆଉ ଯାହା ଚିତ୍ର ଦେଖୁଥିଲେ କଂଗ୍ରେସର ଗୋଟେ ବଡ଼ ଟିମ୍ ଇହାଚିନି ଇଠାନ ପହଞ୍ଚିଛେ, ଏବଂ ଛାତ୍ର କଂଗ୍ରେସର ଯେନ୍ ରହିଛନ୍ ସବୁଯାକ ସଦସ୍ୟମାନେ ଯେନ୍ମାନେ ରହିଛନ୍ ସିଧାସଳଖ ଭାବରେ ଯେନ୍ ରହିଛନ୍ କ୍ରୀଡ଼ାମନ୍ତ୍ରୀଙ୍କ ଘରକେ ଅଣ୍ଡା ମାଡ଼ କରିଛନ୍, କ୍ରୀଡ଼ାମନ୍ତ୍ରୀଙ୍କ ଘରକେ ଅଣ୍ଡା ମାଡ଼ କରବାର ସାଙ୍ଗେ ପାତଲଘଣ୍ଟା ମାଡ଼ ବି କରିଛନ୍, ଆଉ ତାଙ୍କର ସେଇ ଗୋଟେ କଥା ଗୋଟେ ଦାବି ରହିଛେ କି ଦେଖୁନ୍, ଗତକାଲି ଯଦି କହିମା ପଟିଆ ଅଞ୍ଚଳରେ ଯେନ୍ ଦୁଷ୍କର୍ମର କଥା କହୁନ୍, ଆଉ ଯେନ୍ କ୍ରୀଡ଼ା କ୍ଷେତ୍ରରେ ଯେତେବେଳେ କ୍ରୀଡ଼ା କ୍ଷେତ୍ରରେ ଯେନ୍ତା ଭାବରେ ଯେଭଳି ଯେନ୍ତା ଭାବରେ ଚାଲିଛେ ରାଜଶ୍ରୀର ମୃତ୍ୟୁ ଘଟଣା, ରାଜଶ୍ରୀର ମୃତ୍ୟୁ ଘଟଣା ପରେ ତାଙ୍କର ଯେନ୍ ସୁଇସାଇଡାଲ ନୋଟ୍ ମିଳିଛେ, ଏ ସବୁ ଜିନିଷର ତଦନ୍ତ ଠିକ୍ସେ ନେଇପାରି, ଯାହାକେ ନେଇକିନା ତଦନ୍ତ ଦିନ ପରେ ଦିନ କହେମା ଯଦି କହେମା ଦିନ ପରେ ଦିନ ଗତି କରୁଛେ, କିନ୍ତୁ ଇତାର ଭିତରେ ବି କୌଣସି ବି ପ୍ରକାରରେ ଯଦି କହେମା କୌଣସି ବି ପ୍ରକାରରେ ପୁଲିସର ନିଦ ନେଇ ଭାଙ୍ଗି ଆଉ କ୍ରୀଡ଼ା ମନ୍ତ୍ରୀ ହକି କରିକିନା ଘରେ ବସିଛନ୍ ବୋଲିକରି ସେମାନଙ୍କର ଅଭିଯୋଗ ଆସିଛି, ଏବଂ କ୍ରୀଡ଼ାମନ୍ତ୍ରୀଙ୍କର କ୍ୱାର୍ଟର ଯେନ୍ ରହିଛି ସେମାନେ ଅଣ୍ଡା ମାଡ଼ କରିଛନ୍, ଅଣ୍ଡା ମାଡ଼ କରବାର ସାଙ୍ଗେ ଯେଉଁ ରହିଛନ୍ ଅଣ୍ଡା ମାଡ଼ ପାତଲଘଣ୍ଟା ମାଡ଼ କରାଯାଇଛି, ଆଉ ସେମାନେ ସରକାରକେ ଏନ୍ତା ଭାବରେ ବିକ୍ଷେପ କରିକିନା ଚେତେଇ ଦେବୁ ବୋଲିକିନା କହିଛନ୍। ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ, ଛାତ୍ର କଂଗ୍ରେସ ଆଜି କ୍ରୀଡ଼ାମନ୍ତ୍ରୀ ଯେନ୍ ଗୃହ ରାଷ୍ଟ୍ରମନ୍ତ୍ରୀ ବି ଅଛନ୍ ତୁଷାରକାନ୍ତି ବେହେରାଙ୍କ ବାସଭବନକେ ଘେରାଉ କରିଥିଲେ, ତାଙ୍କର ଦାବି ରହିଛି କି ନବୀନ ସରକାରରେ ମହିଳାମାନେ ସୁରକ୍ଷିତ ନାହିଁ। କିଛି ଦିନ ତଳେ ରାଜଶ୍ରୀଙ୍କ ମୃତ୍ୟୁ ପରେ ଗଲାକାଲି ପଟିଆ ଅଞ୍ଚଳରେ ଯେନ୍ 2 ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିଲା, ସେ ନେଇକିନା ନ୍ୟାୟ ମାଗବା ଲାଗି ସେମାନେ ଆଜି ତୁଷାରକାନ୍ତି ବେହେରାଙ୍କର ଘର ଆଗରେ
बासभवन के घेराव करते बहुत बहुत धन्यवाद शत्रुप आपण सूचना लगे नुआखाई एक्सप्रेस के इन रखमा रोचे जुहार।